ଦେଖନ୍ତୁ ଯିଏକି ରାଜ୍ୟସଭା ଏମ୍ପି କଂଗ୍ରେସର ଧୀରେଜ ସାହୁ ଯାହାଙ୍କର ଯେଉଁ କଳା ଟଙ୍କାର ସାମ୍ରାଜ୍ୟ ଯେଉଁଟାକି ପାଖାପାଖି 500 କୋଟି ଟଙ୍କାର ନଗଦ କ୍ୟାସ୍ ବାହାରିଲା, ଏଇଟା ସାରା ଭାରତବର୍ଷରେ ବୋଧେ କଳା ଟଙ୍କାର ଯେଉଁ ସାମ୍ରାଜ୍ୟର 1 ନମ୍ବର ହେବ, ଯାହାକି ଆଜି ଓଡ଼ିଶାବାସୀ ମଧ୍ୟ ନିନ୍ଦିତ। କାହିଁକି ନା ଓଡ଼ିଶା ଗୋଟେ ଗରିବ ରାଜ୍ୟରେ ଏତେ ଟଙ୍କା ଆସିଲା କେଉଁଠୁ? କେଉଁଠି ନା କେଉଁଠି ଏଠି ବିଜେଡ଼ି ସରକାରର ଏଠି ସଂଶ୍ଳିଷ୍ଟ ଅଛି। ଏଠି ବିଜେଡ଼ିର ଯେଉଁମାନେ ମନ୍ତ୍ରୀ ଏମ୍ଏଲ୍ ମାନେ ଅଛନ୍ତି ଏବଂ ଶାସନର ଯେଉଁମାନେ ଅଛନ୍ତି ପ୍ରଶାସକ ମାନେ, ସେମାନଙ୍କର ପଇସା ବୋଧେ ଇଏ ବୋଲି ଯାହା ଆଜି ଲୋକମାନଙ୍କ ନିକଟରେ ଚର୍ଚ୍ଚା ହେଉଛି। ତେଣୁ ଭାରତୀୟ ଜନତା ପାର୍ଟି ଆଜି ସାରା ଓଡ଼ିଶାରେ ଆମର ଯିଏ ସଭାପତିଙ୍କ ନେତୃତ୍ୱରେ ସବୁ ସବ୍ଡିଭିଜନ ଆଗରେ ଆଜି ଭ୍ରଷ୍ଟାଚାର ଦିବସ ଭାବେ ଆଜି ଆମେ ଏଠି ପ୍ରତିବାଦ କରୁଛୁ, ଯେ ଆଜି ଆମେ ବିଜେଡ଼ି ସରକାରକୁ ପ୍ରଶ୍ନ କରୁଛୁ, ଯେଉଁଠି ଗରିବ ରାଜ୍ୟରେ ଏତେ ଟଙ୍କା ଆସିଲା କେଉଁଠି? ଯେଉଁ ମଦ ମାଫିଆ, ବାଲି ମାଫିଆ, ଖଣି ମାଫିଆକୁ ଏଇ ବିଜେଡ଼ି ସରକାର ହିଁ କେବଳ ସୁରକ୍ଷା ଦେଉଛି, ଯାହାଫଳରେ କି ଗରିବ ଲୋକର ଯେଉଁ ହକ୍, ଯେଉଁ ଗରିବ ଲୋକ ଯେଉଁ ଡେଭଲପମେଣ୍ଟ ହେବା କଥା 23 ବର୍ଷ ଭିତରେ, ଓଡ଼ିଶା ଯାହା ବିକାଶ କରିବା କଥା, ଆଜି ଓଡ଼ିଶା 1 ନମ୍ବରରେ ରହିବା କଥା ବିକାଶ କ୍ଷେତ୍ରରେ, କିନ୍ତୁ ଆଜି ଦେଖିବେ ସାରା ଭାରତବର୍ଷରେ ଓଡ଼ିଶା ତଳ ଆଡ଼ୁ 1 ନମ୍ବର ଅଛି। କାହିଁକି ନା ଏଇଠି ଯେଉଁ 23 ବର୍ଷର ସରକାର କେବଳ ମିଛୁଆ ରାଧୁଆ ସରକାର, ଲୋକଙ୍କୁ ମିଛ କହି ଆପଣ ଭୋଟ ରାଜନୀତି କରିବା ପାଇଁ, ଭୋଟ କିଣିବା ପାଇଁ ଆଜି ଯେଉଁ କଳା ଟଙ୍କାର ସାମ୍ରାଜ୍ୟ, ଯେ କେବଳ ଏଇଟା ଯେଉଁ ବାହାରିଲା ସାହୁ ବ୍ରଦର୍ସ ନୁହଁ, ଏଇଭଳି ଅନେକ ସାହୁ ବ୍ରଦର୍ସ ଓଡ଼ିଶାରେ ଅଛନ୍ତି। ଆଗାମୀ ଦିନରେ ଦେଖିବ ଭାରତୀୟ ଜନତା ପାର୍ଟି ତାର ପ୍ରତିବାଦ କରିବ, ଏବଂ ଏ ଯେଉଁ ମୁଖା ଆଜି ଖୋଲିଛି ଏଠି ସବୁଠି ତା ସେ ମୁଖା ଖୋଲିବ। ଆଜି ଭାରତୀୟ ଜନତା ପାର୍ଟି ଏହା ଆଜି ଯେଉଁ ଦାବି କରୁଛି, ଯେଉଁଟାକି ନରେନ୍ଦ୍ର ମୋଦି କହିଥିଲେ, ଆପଣ ଟ୍ୱିଟ୍ କରି ଆପଣମାନଙ୍କର ଗଣମାଧ୍ୟମରେ ଦେବେ, ଯିଏ ବି ଏଥିରେ ଥାଆନ୍ତୁ କାହାକୁ ମଧ୍ୟ ଏଥିରେ ଯେଉଁମାନେ ସଂଶ୍ଲିଷ୍ଟ ଅଛନ୍ତି କାହାକୁ ମଧ୍ୟ ଛଡ଼ାଯିବ ନାହିଁ। ତେଣୁ ଏ ଯେଉଁ ବିଜେଡ଼ି ସରକାର କେଉଁଠି ନା କେଉଁଠି ସଂଶ୍ଲିଷ୍ଟ ରହିଛି, ଯେ ଓଡ଼ିଶାର ଯେଉଁ ଇଲେକ୍ସନ ବୈତରଣୀ, ନିର୍ବାଚନ ବୈତରଣୀ ପାରାଭା ପାଇଁ ଏଇ ଯେଉଁ 1000 କୋଟି ଟଙ୍କାର ଏଇ କଳା ସାମ୍ରାଜ୍ୟ ବିସ୍ତାର କରିଛି, ତାକୁ ଭାରତୀୟ ଜନତା ପାର୍ଟି ଆଜି ତୀବ୍ର ନିନ୍ଦା କରିବା ସହିତ ଏଇ ସବ୍ଡିଭିଜନ ଆଗରେ ଆଜି ସେଇ ଯେଉଁ ସାହୁ ବ୍ରଦର୍ସଙ୍କର ଆଜି ଆମେ କୁଶ ପତ୍ରିକା ଦାହ କରିଛୁ। 4-5 ଦିନ ହେଲା ଧୀରେଜ ସାହୁର ଯେଉଁ କଳା କାରନାମା, ତାର ଟଙ୍କା ଯେଉଁ ଏତେ ପ୍ରକାର ଟଙ୍କା ସେ ଗଚ୍ଛିତ କରି ରଖିଥିଲା, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଆଜି ପ୍ରତି ସବ୍ଡିଭିଜନରେ ତାଙ୍କର କୁଶ ପୁତଳିକା ଦାହ କରୁଛି। ତାର କାରଣ ହେଲା ଏ ଯେଉଁ ମଦ ବେପାରୀମାନେ ଏ ଓଡ଼ିଶାକୁ କ୍ଷତବିକ୍ଷତ କରିସାରିଲେଣି। ଆପଣ ଯେଉଁ ଗାଁକୁ ଯିବେ ସେଇ ଗାଁରେ ଅଧିକାଂଶ ଲୋକ ମଦୁଆ ହୋଇସାରିଲେଣି। ନବୀନ ସରକାରକୁ ଦରକାର ଯେ ମଦ ଦେଇ କେମିତି ଭୋଟ ଆଦାୟ କରିବ, ପଇସା ଦେଇ କେମିତି ଭୋଟ ଆଦାୟ କରିବ। ତେଣୁ ନବୀନ ଯେଉଁ 23 ବର୍ଷ ହେଲା ଶାସନ କରୁଛନ୍ତି, ସିଏ ଏଇ ପ୍ରକାର ଦୁର୍ନୀତିରେ ଥିବା ଲୋକଙ୍କ ଠାରୁ ପଇସା ଆଦାୟ କରି ଯେଉଁ ଅବକାରୀ ନୀତି ଅଛି ଆପଣଙ୍କର ଏଇ ଓଡ଼ିଶା ପ୍ରଦେଶର, ଯାହା ଦିଲ୍ଲୀର ଯାହା ଅବକାରୀ ନୀତି ସେଇ ଷ୍ଟାଇଲରେ ଏଠି ଚାଲିଛି, ପଇସା ଗଚ୍ଛିତ କରି 23 ବର୍ଷ ହେଲା ଲୋକଙ୍କୁ ପଇସା ଦେଇ, ଲୋକଙ୍କୁ ମଦ ଦେଇ ଯେଉଁ ଭ୍ରଷ୍ଟାଚାର ସରକାର ଅଛି ତା ବିରୁଦ୍ଧରେ ଆମର ଭାରତୀୟ ଜନତା ପାର୍ଟି, କାଲି ଧର୍ମେନ୍ଦ୍ର ଭାଇ ଆମର ଥିଲେ ଯିଏକି ମନ୍ତ୍ରୀ ଅଛନ୍ତି, ସିଏ ତାଙ୍କ ନିର୍ଦ୍ଦେଶ କ୍ରମେ, ପାର୍ଟିର ନିର୍ଦ୍ଦେଶ କ୍ରମେ ମୁଁ ଆଜି ଏଇ ଭଞ୍ଜନଗରରେ ପହଞ୍ଚିଲି। ତାଙ୍କର କୁଶ ପୁତଳିକା, ସେଇ ଯେଉଁ ସାହୁଙ୍କର କୁଶ ପୁତଳିକା ତାହା ହେଲା। ଆଗାମୀ ଦିନରେ ଇଏ ଯେଉଁ ଭ୍ରଷ୍ଟାଚାର ଚାଲିଛି, ଯେଉଁ ଭ୍ରଷ୍ଟାଚାର କରିକି ଯେଉଁ ସେ ଜିତୁଛନ୍ତି, ତାର ମୂଳୋତ୍ପାଟନ କରିବା ପାଇଁ ଭାରତୀୟ ଜନତା ପାର୍ଟି ସଂକଳ୍ପ ନେଇଛି। ଡବଲ ଇଞ୍ଜିନର ସରକାର ଆସିବ 2024ରେ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ। ତେଣୁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।